ନାଟ୍ୟକାର ଭାସଙ୍କ ଦ୍ୱାରା ବିରଚିତ ସ୍ୱପ୍ନ ବାସବଦତ୍ତମ୍ ନାଟକର ମୁଖ୍ୟ ପାତ୍ରମାନଙ୍କର ପରିଚୟ ବିଷୟରେ ଆଲୋଚନା କରିବି। ପୁରୁଷ ପାତ୍ର ମଧ୍ୟରେ ଉଦୟନ, ଯିଏକି ନାଟକର ନାୟକ ତଥା ବତ୍ସ୍ୟଦେଶର ରାଜା ଯୌଗନ୍ଧରାୟଣ, ରାଜା ଉଦୟନଙ୍କର ପ୍ରଧାନ ଅମାତ୍ୟ ବା କୂଟନୀତିଜ୍ଞ, ଚତୁର ମନ୍ତ୍ରୀ। ଅମାତ୍ୟ ଶବ୍ଦର ଅର୍ଥ ହେଉଛି ମନ୍ତ୍ରୀ। ବସନ୍ତକ, ଯିଏକି ହାସ୍ୟରସ୍ୟ ସୃଷ୍ଟିକାରୀ ତଥା ରାଜାଙ୍କର ସହାୟକ ବିଦୂଷକ, ନାଟକଟିରେ ବସନ୍ତକ ନାମରେ ପରିଚିତ। ବ୍ରହ୍ମଚାରୀ, ଜୈନିକ ବିଦ୍ୟାର୍ଥୀ, ଯିଏକି ଲାବାଣକ ଗ୍ରାମକୁ ବିଦ୍ୟା ଅଧ୍ୟୟନ କରିବା ଉଦ୍ଦେଶ୍ୟରେ ଯାଇଥିଲେ। କାଞ୍ଚୁକୀୟ, ରାଜାଙ୍କର ଜଣେ ସଚିବ ସ୍ତରୀୟ କର୍ମଚାରୀ। ସୂତ୍ରଧାର, ନାଟକର ପରିଚାଳକ। ସ୍ତ୍ରୀ ପାତ୍ର ମଧ୍ୟରେ ବାସବଦତ୍ତା, ଉଦୟନଙ୍କର ପ୍ରଥମ ପତ୍ନୀ, ନାଟକର ନାୟିକା ତଥା ଉଜ୍ଜୟିନୀର ରାଜା ପ୍ରଦତ୍ତ ମହାସେନଙ୍କର କନ୍ୟା। ପଦ୍ମାବତୀ ହେଉଛନ୍ତି ଉଦୟନଙ୍କର ଦ୍ୱିତୀୟ ପତ୍ନୀ, ନାଟକର ଉପନାୟିକା, ରାଜା ଦର୍ଶକଙ୍କର ଭଗିନୀ। ମଧୁରିକା ଆଉ ପଦ୍ମିନିକା, ଏମାନେ ଦୁଇଜଣ ପଦ୍ମାବତୀଙ୍କର ସହଚାରିଣୀ ଦାସୀ। ଧାତ୍ରୀ ବା ଧାଇମା, ଯିଏକି ପଦ୍ମାବତୀଙ୍କର ପାଳନକର୍ତ୍ରୀ। ବିଜୟା, ବତ୍ସ୍ୟରାଜାଙ୍କର ପ୍ରତିହାରୀ। ତେଣୁ ଏହିସବୁ ସ୍ତ୍ରୀ ଚରିତ୍ର ଏବଂ ପୁରୁଷ ପାତ୍ରମାନଙ୍କୁ ନେଇ ସ୍ୱପ୍ନ ବାସବଦତ୍ତମ୍ ନାଟକଟି ନାଟ୍ୟକାର ରଚନା କରିଛନ୍ତି। ଆମେ ନେକ୍ସଟ ଭିଡ଼ିଓରେ ସ୍ୱପ୍ନ ବାସବଦତ୍ତମ୍ ନାଟକଟିର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। Thank you.